ବିନା ନୋଟିସରେ ଉଚ୍ଛେଦକୁ ନେଇ ଥାନାରେ ହେଲା ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦୀର୍ଘ ଦିନ ଧରି କୋଦଳା ବସଷ୍ଟାଣ୍ଡଠାରେ ଟିକଟ କାଉଣ୍ଟର କରି ଲୋକଙ୍କୁ ସେବା ପ୍ରଦାନ କରୁଥିବା ଏକ ଉଠା ଦୋକାନୀକୁ ବଳପୂର୍ବକ ଉଚ୍ଛେଦ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି କୋଦଳା ତହସିଲଦାର ପୋଲିସମାନଙ୍କୁ ନେଇ ଦୋକାନୀଙ୍କ ଅନୁପସ୍ଥିତିରେ କେବିନକୁ ଟ୍ରାକ୍ଟର ମାଧ୍ୟମରେ ନିଆଯାଇଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ଦିଗାପଡ଼ା ରାସ୍ତାରେ ମଧ୍ୟ ସମାନ ଢଙ୍ଗରେ ଉଚ୍ଛେଦ କରିଥିଲେ ତହସିଲଦାର, ଯାହାକୁ ନେଇ କୋଦଳା ଅଞ୍ଚଳରେ ଏବେ ଅସନ୍ତୋଷ ଦାନା ବାନ୍ଧୁଛି। ତହସିଲଦାରଙ୍କ ବିନା ନୋଟିସରେ ଉଚ୍ଛେଦକୁ ଅନେକ ବିରୋଧ କରୁଥିବା ବେଳେ ଏବେ ଘଟଣା ଥାନାରେ ପହଞ୍ଚିଛି। ବିନା ନୋଟିସରେ ଉଚ୍ଛେଦକୁ ବେଆଇନ ଦର୍ଶାଇ ଥାନାରେ ଅଭିଯୋଗ କରିଥିବା କହିଛନ୍ତି କ୍ଷତିଗ୍ରସ୍ତ ହୋଇଥିବା ଟିକେଟ କାଉଣ୍ଟର ଦୋକାନୀ ଟୁନା ପାଢ଼ୀ। ବେଆଇନ ଭାବେ ତାଙ୍କ ଦୋକାନ ଉଚ୍ଛେଦ କରାଯାଇଥିବା ଅଭିଯୋଗ କରି ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଙ୍କ ରିପୋର୍ଟ, ଗାଁ ଖବର। ପାଡ଼ି, କୋଦଳା କରନ ସାହି। 8-10 ବର୍ଷ ତଳେ ମୁଁ କେବିନ ବସଷ୍ଟାଣ୍ଡରେ ରଖିଛି। ମୁଁ ଲୋକଙ୍କ ଗମନାଗମନ ସୁବିଧା ପାଇଁ ଏଇଠି ସବୁ ସୁବିଧା କରିଥାଏ। ଏବେ ଏଇ ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ୍ ହେଲା, ସେତେବେଳକୁ କୋଦଳା ତହସିଲଦାର ଇଲେକ୍ସନ୍ ଡ୍ୟୁଟିରେ ଥିଲେ। ତାଙ୍କେ ଇଭିଏମ୍ ଜାଲିଆତି କରିଥିଲେ। ସେତକୁ ମୁଁ ପର୍ଦ୍ଦାଫାଶ କରିଥିବା ଯୋଗୁଁ ସେ ରାଗ ଅନୁସାରେ ନେଇକିରି ଏବେ ମୋତେ ଜବରଦସ୍ତି ବିନା ନୋଟିସରେ ଜବରଦସ୍ତି ମୋ କେବିନ ଉଠେଇ ଦେଇଛନ୍ତି। ଆଉ ପ୍ରତିବାଦ କଲେ କହୁଛି ତୋତେ ଅନ୍ୟ ଆହୁରି ହଇରାଣ କରୁ ବୋଲି ଆହୁରି ମୋତେ ଧମକ ଦେଉଛନ୍ତି। ଏ ବିଷୟରେ ମୁଁ କୋଦଳା ଆଇଆଇସି ମେଲ୍ରେ ଏଫଆଇଆର୍ ଦେଇଛି। ଆଉ ମୁଁ ଭାବୁଛି ଆର ତୁରନ୍ତ ପଦକ୍ଷେପ ନେଇକିରି ଆର ନ୍ୟାୟ ଦେବେ ବୋଲି ମୋର ଆଶା ଅଛି।